ମୋର ଏଇଟା ପ୍ରଥମ ଭିଡ଼ିଓ। ଯଦି କୌଣସି ଭୁଲ ଥାଏ ତାହେଲେ କ୍ଷମା କରିଦେବ। Hello friends, next level education ପଏଣ୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଗୋଟିଏ ଛୋଟ ପିଲାକୁ କିପରି ଏନକରେଜ୍ କରିପାରିବା ସେ ବିଷୟରେ ଗୋଟିଏ ମୁଁ ଛୋଟିଆ ଷ୍ଟୋରି କହିବି। ତ ବିଶେଷ ଅଧିକ କିଛି ନ କହି ମୁଁ ଡାଇରେକ୍ଟ ଷ୍ଟୋରି ଆରମ୍ଭ କରୁଛି। ତ ଚାଲନ୍ତୁ ଷ୍ଟୋରି ଆରମ୍ଭ କରିବା। ଗୋଟେ ବିଦ୍ୟାଳୟରେ 50 ଜଣ ପିଲା ଥିଲେ। କେତେ ଜଣ ପିଲା ଥିଲେ? 50 ଜଣ ପିଲା। ସେ 50 ଜଣ ପିଲା ଭିତରେ ଗୋଟେ କମ୍ପିଟିସନ୍ ହେଲା। କ'ଣ ନା ପ୍ରତିଯୋଗିତା। କି ପ୍ରତିଯୋଗିତା? ନା ଦୌଡ଼ ପ୍ରତିଯୋଗିତା। ଦୌଡ଼ ପ୍ରତିଯୋଗିତାରେ ଦେଖିଲେ 50 ଜଣ ଯାକ ପିଲା ଭାଗ ନେଇଛନ୍ତି। କେତେ ଜଣ ପିଲା ଭାଗ ନେଇଛନ୍ତି? 50 ଜଣ ପିଲା, ସମସ୍ତ ପିଲା ଭାଗ ନେଇଛନ୍ତି। 50ଟା ପିଲା ଥିଲେ, ମୋଟ 50 ପିଲା ଥିଲେ, କିନ୍ତୁ 50ଟା ଯାକ ପିଲା ଭାଗ ନେଇଛନ୍ତି। ସେ 50 ଜଣ ପିଲାମାନଙ୍କ ଦୌଡ଼ ପ୍ରତିଯୋଗିତା ଦେଖିଲେ ତାଙ୍କର ପ୍ୟାରେଣ୍ଟସ୍ ଯାଇଛନ୍ତି, ବାପା ମା' ମାନେ ମଧ୍ୟ ଯାଇଛନ୍ତି, ହେଲା। ସେତେବେଳେ କ'ଣ ହେଇଛି ନା ଦୌଡ଼ ପ୍ରତିଯୋଗିତା ଚାଲିଛି। ଚାଲିବା ଭିତରେ ଜଣେ ପିଲା କ'ଣ ନା ଦୌଡ଼ି ପାରିଲାନି। ସେ ହେଲେ ବି ଚେଷ୍ଟା କରିକି ସେଇ ସକ୍ସେସ୍ ଲାଇନ୍କୁ ଛୁଇଁଲା। କେତେ? ପଞ୍ଚମ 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 ନମ୍ବରରେ ସେ ସକ୍ସେସ୍ ଲାଇନ୍କୁ ଛୁଇଁଲା। ସେତେବେଳେ ସେ ବହୁତ ଉଦାସ ଥିଲା। ତା ବାପା ଆସିଲେ, ତାକୁ ମାନେ ଆଲିଙ୍ଗନ କରି କହିଲେ, ବା ତୁ ଫାଷ୍ଟ ହେଇଛୁ। ନା ସେ କହିଲେ, ସିଏ ଆଶ୍ଚର୍ଯ୍ୟ ହେଲା, ସେ ପିଲାଟି ଆଶ୍ଚର୍ଯ୍ୟ ହେଲା। କ'ଣ ସେ କହିଲା? ନା ନାଇଁ ବାପା, ମୁଁ ପଞ୍ଚମ ହେଇଛି, ମୁଁ ପ୍ରଥମ ହେଇନି, ମୁଁ ପଞ୍ଚମ ହେଇଛି। କହିଲେ, ନାଇଁ ପୁଅ, ତୁ ପ୍ରଥମ ହେଇଛୁ, ତୁ କ'ଣ ଖାଉ କହ, ମୁଁ ତୋ ପାଇଁ ଚକୋଲେଟ୍ ଖାଉ ନା ଆଇସ୍କ୍ରିମ୍ ଖାଉ, କ'ଣ ଖାଉ କହ, ମୁଁ ତୋ ପାଇଁ ଆଣିଦେବି। କହିଲା ବେଳକୁ ସିଏ ଆଶ୍ଚର୍ଯ୍ୟ ହେଲା। ନାଇଁ ବାପା, ମୁଁ ପଞ୍ଚମ ନମ୍ବର ଆଇଛି, ମୋର 4 ଜଣ ପିଲା ଆଗକୁ ଆହୁରି ପଳେଇଛନ୍ତି। କହିଲା ବେଳୁ, ରେ ତୋର କମ୍ପିଟିସନ୍ଟା ସେ ଯେଉଁ ପିଲା 4 ଜଣ ଆଗକୁ ପଳେଇଲେ ସେମାନଙ୍କ ଭିତରେ ନଥିଲା, ତ ଆଉ କାହା ମଧ୍ୟରେ ଥିଲା? ସେ ପିଲାଟି ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏମାନଙ୍କ ଭିତରେ ନଥିଲା, ମୋର ତ 50 ଜଣ ଯାକ ପିଲାଙ୍କ ମଧ୍ୟରେ ଥିଲା କମ୍ପିଟିସନ୍ଟା, ତ ବାପା ଏମିତି କ'ଣ କହୁଛନ୍ତି, ଏମିତି କ'ଣ କହୁଛନ୍ତି ବାପା? କହିଲେ, ସେ ଭାବିଲା, ସେ କିଛି ବୁଝିପାରିଲାନି। ସେ କହିଲା, ବାପା ତମେ ଆପଣ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ନା ଆରେ, ତୋର କମ୍ପିଟିସନ୍ଟା ବାକି ଯେଉଁ 45 ଜଣ ପିଲା ପଛରେ ରହିଯାଇଥିଲେ ସେମାନଙ୍କ ମଧ୍ୟରେ ଥିଲା। କେତେ ଜଣ? ଆଉ ଯେଉଁ ବାକି ଯେଉଁ 45 ଜଣ ପିଲା ଥିଲେ ସେମାନଙ୍କ ମଧ୍ୟରେ ଥିଲା। ତୁ ସେମାନଙ୍କ ମଧ୍ୟରେ ଫାଷ୍ଟ ହେଇଛୁ। ଟିକେ ଖୁସି ହେଲା ଯେ ମୁଁ ଫାଷ୍ଟ ହେଇଛି। ମାନେ ପିଲାମାନଙ୍କୁ ଯାହା କହିବ ହଁ ନାହିଁ ତାଙ୍କୁ ସେମାନେ କ'ଣ ବୁଝେ ହଁ ନାହିଁ। ମାନେ ତମେ ପିଲାମାନଙ୍କୁ ଏବେ ଗୋଟେ ଜିନିଷ ସେମାନେ ଜାଣିନଥିବେ, ଯଦି ସେମାନେ ଯଦି ସେ ବିଷୟରେ ଆମେ କହିବା ତ ସେମାନେ ସେଇଟାକୁ ସତ ଭାବି ଆମେ ଯାହା କହିବା ନା ନାଇଁ। ଯେତେବେଳେ ଭାବିଲା, କହିଲା, ହଁ ବାପା ଯାହା କହୁଛନ୍ତି ତ ଠିକ୍ କହୁଛନ୍ତି, ମୁଁ ତ 45 ଜଣ ପିଲା ଭିତରେ ମୁଁ ଫାଷ୍ଟ ଆଇଛି, 4 ଜଣ ପିଲା କଲେ ଯାଆନ୍ତୁ, ମୁଁ ଚେଷ୍ଟା କରି ଏବେ ଯଦି ଆଜି ବାପା କହିଲେ। ତାପରେ କ'ଣ କହିଲେ ନା ତୁ 45 ଜଣ ପିଲା ଭିତରେ ଫାଷ୍ଟ ଆସିଛୁ, ଆଉ ଟିକେ ମେହନତ କର, ଆଉ ତାପରେ ନେକ୍ସଟ ଟାଇମ୍ 48 ଜଣ ପିଲା ମଧ୍ୟରେ ତୁ ଫାଷ୍ଟ ଆସୁ, ତାପରେ ଚେଷ୍ଟା କରିକି 50 ଜଣ ପିଲା ମଧ୍ୟରେ ତୁ ଫାଷ୍ଟ ଆସିପାରୁ। ଏମିତି ଚେଷ୍ଟା କରିବାକୁ ପଡ଼ିବ, ଏକାଥରେ କାମୟାବ ମିଳିବନି, ହେଲା। ଏମିତି ଯେତେବେଳେ ବାପା କହିଛନ୍ତି ସେତେବେଳେ ପିଲାଟି ମୁହଁରେ ହସ ଫୁଟିଲା। ବାପାଙ୍କ ସହିତ ସେ ଆଲିଙ୍ଗନ ହୋଇକି ସେ ବହୁତ ଖୁସି ହେଲା, ଯାହାଫଳରେ ସିଏ ହାରି ଯାଇଥିବା ଦୁଃଖଟା ଆଉ ଅନୁଭବ କଲାନି। ସେ ଭାବିଲା ମୁଁ ଜିତିଛି। ଏମିତି ଏମିତି ପ୍ରତି ମୁମେଣ୍ଟରେ ପିଲାମାନଙ୍କୁ ଏନକରେଜ୍ କର, ଯାହାଫଳରେ ସେମାନେ ସେ ଭାବିଲା, ନାଇଁ ମୁଁ ଏବେ ଯଦି ମୁଁ ଏତିକି ମେହନତରେ ଏତିକିରେ ମୁଁ ଯଦି ଆଜି 45 ଜଣ ପିଲାଙ୍କ ମଧ୍ୟରେ ମୁଁ ଫାଷ୍ଟ ହେଲି, ତାହେଲେ ନେକ୍ସଟ ଟାଇମ୍ ଯଦି ଟିକେ ପ୍ରାକ୍ଟିସ୍ କରିବି, ଯଦି ଟିକେ ମେହନତ କରିବି, ତାହେଲେ ନିଶ୍ଚୟ ମୁଁ 48 ଜଣ ପିଲା ମଧ୍ୟରେ ଫାଷ୍ଟ ହେବି। ଆଉ ଥରେ ଯଦି ଟିକେ ମେହନତ କଲି, ଅଧିକ ଟିକେ ମେହନତ କଲି, ପରିଶ୍ରମ କଲି, ତାହେଲେ ନିଶ୍ଚୟ ମୁଁ 50 ଜଣ ପିଲା ମଧ୍ୟରେ ଫାଷ୍ଟ ହେବି କହିକି ସେ କରିବା ଫଳରେ ପିଲାମାନଙ୍କର ମାନେ ଇଚ୍ଛା ଶକ୍ତି, ତାର ଇଚ୍ଛା ଶକ୍ତି ପୁଣି ଥରେ ବଢ଼ିଗଲା। ଏଇ ଯେ ବାପା ଯେତେବେଳେ ଏମିତି କହିଲେ, ଏମିତି କହିବା ପରେ ତାର ପିଲାର, ତାଙ୍କ ପୁଅର ବା ଶିଶୁର ଇଚ୍ଛା ଶକ୍ତି ଆହୁରି ବଢ଼ିଗଲା। ନାଇଁ, ମୁଁ ଆହୁରି ଆଗକୁ ମେହନତ କରି ମୁଁ ଆଜି 45 ଜଣ ପିଲା ମଧ୍ୟରେ ଫାଷ୍ଟ ହେଲି, ନେକ୍ସଟ ଟାଇମ୍ ନିଶ୍ଚୟ ଚେଷ୍ଟା କରି 50 ଜଣ ପିଲା ମଧ୍ୟରେ ଫାଷ୍ଟ ହେବି। ତ ଷ୍ଟୋରିଟି, ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ରହୁଛି, ନମସ୍କାର।